ହ୍ୟାଲୋ ଏଭ୍ରିୱାନ୍, ୱେଲକମ୍ ବ୍ୟାକ୍ ଟୁ ସୁକାନ୍ତ ଟ୍ୟୁଟୋରିଆଲ୍। ଦେଖନ୍ତୁ ବନ୍ଧୁ, କ'ଣ ବହୁତ ପିଲାମାନେ ଚିନ୍ତାରେ ଅଛନ୍ତି ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ 2022-23ର ଅଫିସିଆଲ୍ ନୋଟିଫିକେସନ୍ କେବେ ଆସିବ ଏବଂ କେବେଠାରୁ ପିଲାମାନେ ଲ୍ୟାପଟପ୍ ପାଇଁ ଆପ୍ଲାଏ କରିବେ। ଫାଇନାଲି ପିଲାମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଖୁସି ଖବର ଆସିଗଲା, ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ 2022-23ର ଅଫିସିଆଲ୍ ନୋଟିଫିକେସନ୍। ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଏଥରକ କେତେ ପିଲାଙ୍କୁ ଲ୍ୟାପଟପ୍ ବାବଦରେ 30,000 ଟଙ୍କା ପ୍ରଦାନ କରାଯିବ, କେବେଠାରୁ ଆପ୍ଲାଏ ଆରମ୍ଭ ହେବ ଏବଂ ଆପ୍ଲାଏର ଶେଷ ତାରିଖ କେବେ, ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ 2022-23ର ଡିଷ୍ଟ୍ରିକ୍ଟ ଆଜି କଟ ମାର୍କ ଏବଂ ମେରିଟ୍ ଲିଷ୍ଟ କିପରି ଚେକ୍ କରିବେ ସେ ନେଇ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣେଇଦେବି। ତ ସେଥିପର୍ଯ୍ୟନ୍ତ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଭ୍ୟୁ କରୁଛନ୍ତି ତ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ ରିଗାର୍ଡିଂ କିଛି ବି ଭିଡ଼ିଓ ଅପଲୋଡ଼ କରିବି ସେଇଟା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯେଉଁମାନେ ବି ଏ ପର୍ଯ୍ୟନ୍ତ ଆମ ଟେଲିଗ୍ରାମ୍ ଗ୍ରୁପ୍ରେ ଜଏନ୍ ହୋଇନାହାନ୍ତି ସମସ୍ତେ ଆମ ଟେଲିଗ୍ରାମ୍ ଗ୍ରୁପ୍ରେ ଜଏନ୍ ହୋଇଯାଆନ୍ତୁ, ଯାହାର ଲିଙ୍କ୍ଟା ଏଇ ଭିଡ଼ିଓ ଡେସ୍କ୍ରିପ୍ସନ୍ ବକ୍ସରେ ଅଛି। ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନେ ଆମ ଟେଲିଗ୍ରାମ୍ ଗ୍ରୁପ୍ରେ ଜଏନ୍ ହୋଇପାରିବେ, ନହେଲେ ଟେଲିଗ୍ରାମ୍ ଡାଇରେକ୍ଟ ସର୍ଚ୍ଚ କରନ୍ତୁ ସୁକାନ୍ତ ଟ୍ୟୁଟୋରିଆଲ୍, ଯେମିତି ୟୁଟ୍ୟୁବ୍ର ଲୋଗୋ ଅଛି ସେମ୍ ଲୋଗୋ ଟେଲିଗ୍ରାମ୍ ଅଛି, ତାରି ଏବେ କ୍ଲିକ୍ କରିକି ଜଏନ୍ ଯାଆନ୍ତୁ। ଜଏନ୍ ହେବା ଦ୍ୱାରା ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ 2022-23ର ଅଫିସିଆଲ୍ ନୋଟିଫିକେସନ୍ PDFଟି ଆପଣମାନେ ଆମ ଟେଲିଗ୍ରାମ୍ ଗ୍ରୁପ୍ ମାଧ୍ୟମରେ ପାଇପାରିବେ। ତା ସହିତ ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ 2022-23ର ଡିଷ୍ଟ୍ରିକ୍ଟ ଆଜି କଟ ମାର୍କ ଏବଂ ମେରିଟ୍ ଲିଷ୍ଟର PDF ମଧ୍ୟ ଆପଣମାନେ ଆମ ଟେଲିଗ୍ରାମ୍ ଗ୍ରୁପ୍ ମାଧ୍ୟମରେ ପାଇପାରିବେ। ତେଣୁ ସମସ୍ତେ ଆମ ଟେଲିଗ୍ରାମ୍ ଗ୍ରୁପ୍ରେ ଜଏନ୍ ଯାଆନ୍ତୁ। ଦେଖନ୍ତୁ ପିଲାମାନେ, ଫାଇନାଲି ପିଲାମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଖୁସି ଖବର ଆସି ପହଞ୍ଚିଛି, ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ 2022-23ର ଅଫିସିଆଲ୍ ନୋଟିଫିକେସନ୍କୁ ରିଲିଜ୍ କରାଯାଇଛି। ତ ଆପଣମାନେ ସବୁ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଏ ଅଫିସିଆଲ୍ ନୋଟିଫିକେସନ୍ଟି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ରିଲିଜ୍ କରାଯାଇଛି, ଅର୍ଥାତ୍ ଓଡ଼ିଶା ସରକାରଙ୍କ ଅଧୀନସ୍ଥ ଉଚ୍ଚଶିକ୍ଷା ବିଭାଗ ତରଫରୁ ଏ ଅଫିସିଆଲ୍ ନୋଟିଫିକେସନ୍କୁ ରିଲିଜ୍ କରାଯାଇଛି। କେତେ ତାରିଖରେ ନା 31 ମାର୍ଚ୍ଚ 2023 ରିଲିଜ୍ କରାଯାଇଛି। ନୋଟିଫିକେସନ୍ ନମ୍ବର ମଧ୍ୟ ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ। ତ ଆପଣମାନଙ୍କୁ ଏଇଠି ଜଣାଇଦେଉଛି, ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ 2022-23ର ଅଫିସିଆଲ୍ ନୋଟିଫିକେସନ୍ଟି 31 ମାର୍ଚ୍ଚ 2023 ଭିତରେ ରିଲିଜ୍ ହେବ ବୋଲି ଆପଣମାନଙ୍କୁ ମୁଁ ପୂର୍ବରୁ ଭିଡ଼ିଓ କରିକି ଅପଡ଼େଟ୍ ଦେଇଥିଲି। ଫାଇନାଲି ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ 31 ମାର୍ଚ୍ଚ 2023 ଅଫିସିଆଲ୍ ନୋଟିଫିକେସନ୍ କୁ ରିଲିଜ୍ କରାଯାଇଛି, ବୁଝିପାରିଲେ। ତ ଅଫିସିଆଲ୍ ନୋଟିଫିକେସନ୍ଟି କାହା ପାଖରୁ ଆସିଛି ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ। ନୋଟିଫିକେସନ୍ ଫର୍ମ ରହିଛି, ଶ୍ରୀ ଧୀରେନ୍ଦ୍ର ନାଥକର ଓଏସ୍ଏ ଜଏଣ୍ଟ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, ତାଙ୍କ ପାଖରୁ ଅଫିସିଆଲ୍ ନୋଟିଫିକେସନ୍କୁ ରିଲିଜ୍ କରାଯାଇଛି। କାହା ପାଖକୁ ଆସିଛି ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଟୁ ଦ ଡାଇରେକ୍ଟର ଇନଫର୍ମେସନ୍ ଆଣ୍ଡ ପବ୍ଲିକ ରିଲେସନ୍ ଡିପାର୍ଟମେଣ୍ଟ, ଅର୍ଥାତ୍ ସୂଚନା ଲୋକ ସମ୍ପର୍କ ବିଭାଗର ଡାଇରେକ୍ଟର, ତାଙ୍କ ପାଖକୁ ଏ ଅଫିସିଆଲ୍ ନୋଟିଫିକେସନ୍ଟି ଆସିଛି। ତ କ'ଣ ପାଇଁ ଆସିଛି ଆପଣମାନଙ୍କୁ ଜଣାଇଦେଉଛି, ଦେଖନ୍ତୁ ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ। ସବଜେକ୍ଟଟି ରହିଛି ପବ୍ଲିକେସନ୍ ଅଫ୍ ଆଡ଼ଭର୍ଟାଇଜମେଣ୍ଟ ଫର୍ ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ଅଫ୍ ରିସି 30,000 ଫର୍ ପର୍ଚେସ୍ ଅଫ୍ ଲ୍ୟାପଟପ୍ ଟୁ 12th ପାସ୍ ଆଉଟ୍ ଟୁ ମେରିଟୋରିୟସ୍ ଷ୍ଟୁଡେଣ୍ଟସ୍ ଫର୍ ଦ ଇୟର୍ 2022, ଅର୍ଥାତ୍ ଯେଉଁ ପିଲାମାନେ 2022 ମସିହାରେ ପ୍ଲସ୍ ଟୁ ପାସ୍ କରିଛନ୍ତି, ଅର୍ଥାତ୍ ପ୍ଲସ୍ ଟୁ ପାସ୍ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଲ୍ୟାପଟପ୍ ବାବଦରେ 30,000 ଟଙ୍କା ପ୍ରଦାନ କରିବା ପାଇଁ ଏ ଯେଉଁ ଆଡ଼ଭର୍ଟାଇଜମେଣ୍ଟକୁ ପବ୍ଲିକେସନ୍ କରିବା ପାଇଁ ଅଫିସିଆଲ୍ ନୋଟିଫିକେସନ୍କୁ ରିଲିଜ୍ କରାଯାଇଛି, ବୁଝିପାରିଲେ। ଦେଖନ୍ତୁ ଏ ଅଫିସିଆଲ୍ ନୋଟିଫିକେସନ୍ ଲେଖାଯାଇଛି ଯେ ଯେଉଁମାନେ 2022 ମସିହାରେ ପ୍ଲସ୍ ଟୁ ପାସ୍ କରିଛନ୍ତି, ଅର୍ଥାତ୍ ପ୍ଲସ୍ ଟୁ ପାସ୍ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଲ୍ୟାପଟପ୍ ବାବଦରେ, ବୁଝିପାରିଲେ, 30,000 ଟଙ୍କା ପ୍ରଦାନ କରିବା ପାଇଁ ଯେଉଁ ଆଡ଼ଭର୍ଟାଇଜମେଣ୍ଟକୁ ରିଲିଜ୍ କରାଯାଇଛି, ଏଇଟା ପବ୍ଲିକେସନ୍ କରିବା ପାଇଁ ନୋଟିଫିକେସନ୍କୁ ରିଲିଜ୍ କରାଯାଇଛି, ବୁଝିପାରିଲେ। ଦେଖନ୍ତୁ ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଏପଟେ ରହିଛି ଡେଟ୍ ଅଫ୍ ପବ୍ଲିକେସନ୍ ଏବଂ ଏପଟେ ରହିଛି ନ୍ୟୁଜ୍ ପେପର୍ ରହିଛି, ଦେଖିପାରୁଥିବେ ସ୍କ୍ରିନ୍ରେ କେଉଁ ଡେଟ୍ରେ ପବ୍ଲିକେସନ୍ ହେବ ନ୍ୟୁଜ୍ରେ, ଅର୍ଥାତ୍ କେଉଁ ଡେଟ୍ରେ ନ୍ୟୁଜ୍ ପେପର୍ରେ ନୋଟିଫିକେସନ୍କୁ ରିଲିଜ୍ କରାଯାଉ, ଦେଖିପାରୁଥିବେ ସ୍କ୍ରିନ୍ରେ 3/4/2023, ଅର୍ଥାତ୍ 3 ଏପ୍ରିଲ୍ 2023ରେ କେଉଁ କେଉଁ ନ୍ୟୁଜ୍ ପେପର୍ ପବ୍ଲିଶ୍ ହେବ ନା ଓଡ଼ିଆ ନ୍ୟୁଜ୍ ପେପର୍, ତା ସହିତ ଇଂଲିଶ୍ର ସମସ୍ତ ନ୍ୟୁଜ୍ ଓଡ଼ିଆ ନ୍ୟୁଜ୍ ପେପର୍ ଏବଂ ଇଂଲିଶ୍ ନ୍ୟୁଜ୍ରେ ପବ୍ଲିକେସନ୍ ହେବ। ତ ଆପଣମାନେ 3 ତାରିଖ ଦିନ ନ୍ୟୁଜ୍ ପେପର୍ ମଧ୍ୟ ଚେକ୍ କରିପାରିବେ ଯେ ଏଇ ନୋଟିଫିକେସନ୍ ପବ୍ଲିଶ୍ ହେଇଥିବ, ବୁଝିପାରିଲେ। ତ ନୋଟିଫିକେସନ୍ କ'ଣ ରହିଛି ଆପଣମାନଙ୍କୁ ଜଣାଇଦେଉଛି, ଏଥର କେତେ ପିଲାଙ୍କୁ ଲ୍ୟାପଟପ୍ ବାବଦରେ 30,000 ଟଙ୍କା ମିଳିବ, ତା ସହିତ କେବେଠାରୁ ପିଲାମାନେ ଲ୍ୟାପଟପ୍ ପାଇଁ ଆପ୍ଲାଏ କରିପାରିବେ ଏବଂ ଶେଷ ତାରିଖ କେବେ ରହିଛି। ଦେଖନ୍ତୁ ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ନୋଟିଫିକେସନ୍ଟି ଓଡ଼ିଶା ସରକାର ଉଚ୍ଚଶିକ୍ଷା ବିଭାଗ, ଅର୍ଥାତ୍ ଓଡ଼ିଶା ସରକାରଙ୍କ ଅଧୀନସ୍ଥ ଉଚ୍ଚଶିକ୍ଷା ବିଭାଗ ତରଫରୁ ଅଫିସିଆଲ୍ ନୋଟିଫିକେସନ୍କୁ ରିଲିଜ୍ କରାଯାଇଛି, ଦେଖିପାରୁଥିବେ ସ୍କ୍ରିନ୍ରେ। ଦେଖନ୍ତୁ କ'ଣ ପାଇଁ ରିଲିଜ୍ କରାଯାଇଛି, ଦେଖିପାରୁଥିବେ ଲେଖାଯାଇଛି, ଦ୍ୱାଦଶ ଶ୍ରେଣୀରେ ଉତ୍ତୀର୍ଣ୍ଣ 15,000 ମେଧାବୀ ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ କିଣିବା ନିମନ୍ତେ ଆର୍ଥିକ ସହାୟତା, ଅର୍ଥାତ୍ ଯେଉଁ ପିଲାମାନେ ପ୍ଲସ୍ ଟୁ ପାସ୍ ହୋଇଥିବେ, ପ୍ଲସ୍ ଟୁ ପାସ୍ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଲ୍ୟାପଟପ୍ ବାବଦରେ, ଅର୍ଥାତ୍ ଲ୍ୟାପଟପ୍ କିଣିବା ନିମନ୍ତେ ଆର୍ଥିକ ସହାୟତା ପାଇଁ ଅଫିସିଆଲ୍ ନୋଟିଫିକେସନ୍କୁ ରିଲିଜ୍ କରାଯାଇଛି, ବୁଝିପାରିଲେ। ତ ବହୁତ ସାରା ପିଲାଙ୍କ ଡାଉଟ୍ ଥିବ ଯେ ଏଥର କେତେ ପିଲାଙ୍କୁ ଲ୍ୟାପଟପ୍ ବାବଦରେ 30,000 ଟଙ୍କା ମିଳିବ ନା, ଏଥରକ ମଧ୍ୟ ସେଇ
पूर्व वर्ष जमी 15,000 पिला लैपटप बाबद 300 टाँग मिलूँ सेमती आपंध 15,000 पिला लैपटप बाबद 300 टाँग मिले। बहुत सारा पिला डाउट था जो पूर्व नोटिफिकेशन आसाला जो 41,000 पिला लिस्ट मांगी था हायर एजुकेशन डिपार्टमेंट सीएचएससी बोर्ड और उपस्वास्थ्य बोर्ड को तो केवल लिस्ट मांगी थे मधुर आपर 15,000 पिला सिलेक्शन करा कि 41,000 पिला लिस्ट आसब ना बुझीपाले लिस्ट भी आसी जाइए तो से नहीं आपको भिडियो मध्यम जनईदेवी तो निश्चित भाव समस्त भिड को शेष पर्यटन देखते बुझीपाले तो आपने जनईदेली जर से 15,000 पिला लैपटप बाबद 300 टाँचा मिल बुझे डाउट क्लीयर तो देखो कौन लिखा जाए आपको जनदेव 2021-22 शिक्षा वर्ष में उच्च माध्यमिक शिक्षा परिषद अर्थात सीएचएससी काउंसिल ऑफ हायर सेकेंडरी एजुकेशन द्वारा परिचालित आनुआल हायर सेकेंडरी एग्जामिनेशन 2022 वोकेशनल एजुकेशन एग्जामिनेशन 2022 एवं श्री जगन्नाथ संस्कृत विश्वविद्यालय द्वारा परिचालित उपशास्त्री परीक्षा 2022 रे उत्तीर्ण होइथिबा छात्र छात्री मध्यरु योग्य विवेचित 15,000 छात्र छात्री को विजु एव सशक्तिकरण योजना रे लैपटॉप किनिबा निमन्ते 30,000 टंकार आर्थिक सहायता प्रदान करिवो। तो आपण मानको जणै देउछि विजु एव सशक्तिकरण योजना माध्यम रे जो माने भी प्लस टू पास होइथि प्लस टू पास मेधावी छात्र छात्री मानको लैपटॉप किनिबा निमन्ते आर्थिक सहायता प्रदान कर बुझी पाले के योग्य हे जो मैंने 2022 मसीह प्लस टू पास होती जेकोसी बोर्ड हो जमीक सीएचएससी बोर्ड जो रही है आप काउंसिल ऑफ हायर सेकेंडरी एजुकेशन बोर्ड जो आपने आनुआल हायर सेकेंडरी एग्जाम देते 2022 मसीह से बोर्ड जो मैंने पास होते हैं वोकेशनल एजुकेशन जो एग्जामिनेशन जो मैंने पास होते हैं सहित श्री जगन्नाथ संस्कृत विश्वविद्यालय जोटा रही पूरी में से बोर्ड उपशास्त्री बोर्ड जो मैंने पास होते हैं मधुर योग्य 15 छात्र छात्री मानक लैपटप बाबद 300 टाँग मिल बुझे देखते कौन रही अपडेट मुझे आपको जनईदे देखिपे स्क्रीन कौन लिखाई ना योग्य बेचित बुझीपाले छात्र छात्री मानक एक तालिका एवं नूतन मार्गदर्शिका उच्च शिक्षा विभाग वेबसाइट www.dhaodisha.gov.in और www.scholarship.odisha.gov.in उपलब्ध करा जाइए बुझीपाले अर्थात आपने जनईदे जो 15,000 पिला छात्र छात्री को जो लैपटॉप दिया दिज्व से 15,000 छात्र छात्री मानक गोटे मेरिट लिस्ट ता सहित नूतन मार्गदर्शिका गाइडलाइन गुड़िक कौट वेबसाइट अपडेट होती ना www.dhaodisha.gov.in अर्थात हायर एजुकेशन डिपार्टमेंट ऑफिशियल वेबसाइट अपडेट होती सहित www.scholarship.odisha.gov.in अर्थात ओडिशा स्टेट स्कॉलरशिप पोर्टल अपडेट कर बुझीपाले देखो आपने जो मेरिट लिस्ट आपने dhaodisha.gov.in ऑफिशियल वेबसाइट चेक करेंगे सहित डिस्ट्रिक्ट आज कटक चेक कर पारे बुझीपाले तो ये जनदेली जे मेरिट लिस्ट चेक करेंगे जब भी आप मेरिट लिस्ट पीडीएफ आवश्यक निश्चित भाव समस्त आम टेलीग्राम ग्रुप जॉइन जानतु से नहीं गोटे सेपरेट वीडियो करा बुझीपाले मेरिट लिस्ट कौन का सिलेक्शन होती है सहित कितने मार्क कटअप होती है से नहीं गोटे सेपरेट वीडियो करा निश्चित भाव समस्त आम चैनल को सब्सक्राइब कर रखि था नेक्स्ट आपको जनदे तो अप्लाई डेट कौन रही है अप्लाई लास्ट डेट कौन रही देखिपे उक्त छात्र छात्री मैंने www.scholarship.odisha.gov.in निजर आधार नंबर और आधार सहित संजोग होता मोबाइल नंबर माध्यम रे रजिस्ट्रेशन करी नूतन मार्गदर्शिका अनुसार निजर विवरणी ता 5/4/2023 तारीख आवेदन आरंभ रु 31/5/2023 तारीख आवेदन शेष तारीख मध्य प्रदान करने को अनुरोध कर तो आपण मानक जनई दौर ये जो लैपटॉप केवठ अप्लाई कर देखिपे 5 April 2023 रु अप्लाई स्टार्ट हो बुझीपाले 5 April 2023 रु अप्लाई स्टार्ट होवेदन आरंभ हो बुझीपाले लैपटॉप आवेदन करें सहित शेष तारीख केवे रही शेष तारीख टी 31 May 2023 रही बुझीपाले तो ये डेट मध्य आप्लाय करेंगे बुझीपाले पूर्व आप जनदे तो जो मर भी सिलेक्शन होता है अर्थात जो मेरिट लिस्ट नेम थी तो से कौन करेंगे से ओडिशा स्टेट स्कॉलरशिप पोर्टल को जी बुझीपाले पोर्टाल को जाकि रजिस्ट्रेशन क्लिक करके निजर आधार नंबर और आधार सहित संयुक्त होता मोबाइल नंबर को व्यवहार कर प्रथम रजिस्ट्रेशन करेंगे बुझीपाले तो किपर आप्लाय करेंगे से कम्प्लीट गोटे भिडियो करा कि आपने प्रोसेसटा रही तो आपने करेंगे बुझीपाले तो भिडियो जितने आप्लाय डेट स्टार्ट हो 5 April 2023 अप्लाई अप्लाई प्रोसेस आपको जनदे बुझे कहीं भी व्यस्त होकर अप्लाई करूँ कौन भी अप्लाई बेले भूल करते ना आपको जनदे अप्लायर ए टू जेड आपको प्रोसेस गुड़ी ठीक भाव में आपको जनईदेवी आम चैनल मध्यम सहित आप सिलेक्शन लिस्ट मैं 15,000 जो पिला सिलेक्शन लिस्ट आपको जनईबी तरह डिस्ट्रिक्ट आज कटक आपको भिडियो मध्यम जनईदेवि कि आपने जान दिखुतु जो अप्लाई आपको 5 April स्टार्ट होती 31 May 2023 रही लास्ट डेट रही बुझे तो आशा करेंगे ये भिडियो मध्यम में आपको कंप्लीट इनफर्मेशन दे पारिथ्वी तो एथर के लैपटॉप बाबद 300 टाँग मिल
କେବେଠାରୁ ଆପ୍ଲାଏ ହେଉଛି ବୁଝିପାରିଲେ, ଆପ୍ଲାଏ ଶେଷସ୍ତରୀୟ କେବେ ରହିଛି ବୁଝିପାରିଲେ, ଆପ୍ଲାଏ ପ୍ରୋସେସ୍ଟା କ'ଣ ରହିଛି ଜଣେଇଦେଲି, ଏବଂ କଟ ମାର୍କ ତା ସହିତ ଆପଣଙ୍କର ମେରିଟ୍ ଲିଷ୍ଟଟା କେଉଁ ୱେବସାଇଟ୍ ଚେକ୍ କରିପାରିବେ। ଆଶା କରିବି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁସନ୍ 2022-23ର ଡିଷ୍ଟ୍ରିକ୍ ଅଛି କଟ ମାର୍କ ଭିଡ଼ିଓ, ତା ସହିତ ଆପଣଙ୍କର ସିଲେକ୍ସନ ମେରିଟ୍ ଲିଷ୍ଟ ଯେଉଁମାନେ ବି ସିଲେକ୍ସନ ହୋଇଥିବେ 15,000 ସେ ଗୋଟେ ଭିଡ଼ିଓଟି ଅପ୍ଲୋଡ଼ କରିବି। ଆଶା କରିବି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯଦି ବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ବନ୍ଦେ ଉତ୍କଳ ଜନନୀ।